ଆପଣ ଯେ କଂଗ୍ରେସ ପର୍ଯ୍ୟନ୍ତ କମିଟିକୁ ରିଜର୍ଭ କରିଦିଆଗଲା, ଏଆଇସିସି ନିଷ୍ପତ୍ତି ହେଲା, ସେତେବେଳେ କେବଳ ଦାୟିତ୍ୱରେ ରହିଲେ ପୁରା କଂଗ୍ରେସ ମଧ୍ୟ ସମାଧାନ ହୋଇଯାଇଛି। ଗତ ବର୍ଷରେ ମୋତେ ଆପଣ ଗୋଟିଏ ରାଜ୍ୟ ଗତ ଦୁଇ ଦିନ ତଳେ ଦୁଇ ଜଣ ଜିଲ୍ଲା କଂଗ୍ରେସ କମିଶନଙ୍କ ସଭାପତିଙ୍କୁ ପଦାଧିକ କରାହେଇଛି ଏବଂ ବିଜେପି ଦିଆଯାଇଛି। ବିଜେପି ଆମେ ଗୋଟିଏ ରାଜ୍ୟ ଆମର କ୍ରମାଗତ ଭାବରେ ସହଭାବେ ପଦାତ୍ମକ ଫଳାଫଳ ଦୃଷ୍ଟିରେ ରଖି ଶୀର୍ଷ ନେତୃତ୍ୱ